प्रणाम चरण उठ उठ अवश्य बाली उठ देवश्री बाली आज मुहि धन्य हेरी बाली तब दर्शन पाई देवश्री धन्य धन्य तुम्हें नुहे बाली देवश्री अभिशाप पाई फेरुछ पुरकु नारायण नारायण देवश्री हे महाबली बलि को अभिशाप किए देती देवश्री हीराचन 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 देवश्री जहाँ कहूची मुसुरती नमन हीराचन देवश्री देवश्री जेबे जीवी ऋष्य मुख्यगिरी मूर्धना फाटी प्राण हराई देवश्री देवश्री
जीवी देवश्री ऋषि मुक्त जीवी बाली मातंग उपहारती नहीं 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 ତାକୁ ଅଭିଶାପ ଫେରେଇ ଦେବା ପାଇଁ ପ୍ରାର୍ଥନା କରିବି ଦେବଶ୍ରୀ। ବାଲି ନ ଜାଣିଛୁ ମାତଙ୍ଗ ଋଷିଙ୍କର ଅଭିଶାପ ମୋର କଥା ମାନି ଚାଲି ଯାଅ ତୋର କିସ୍କିନ୍ଧ ଦେଶକୁ ନାରାୟଣ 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 ଦେବଶ୍ରୀ ତାହେଲେ ଠିକ ଅଛି ଦେବଶ୍ରୀ ମୁଁ ଆପଣଙ୍କ କଥା ମାନି ଦେବଶ୍ରୀ ମାତଙ୍ଗ ମହର୍ଷିଙ୍କ ଅଭିଶାପକୁ ସେନାପତି ଗ୍ରହଣ କରି ନେଉଛି ଦେବଶ୍ରୀ। ବାଲି କାନ୍ଦ ନାହିଁ ବାଲି କାନ୍ଦ ନାହିଁ ମୁଁ ଯାଉଛି ଦେବଶ୍ରୀ ବାଲି ମୋ କିସ୍କିନ୍ଧାପୁରକୁ ଫେରିଯିବି ଦେବଶ୍ରୀ ବାଲି ମୋ କିସ୍କିନ୍ଧାପୁରକୁ ଫେରିଯିବି। ବାଲି କାନ୍ଦ ନାହିଁ ବାଲି କାନ୍ଦ ନାହିଁ ଯାହା ତୋ ଭାଗ୍ୟରେ ଥିବ ସେଇଆ ହିଁ ଘଟିବ ନାରାୟଣ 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 ବିଳମ୍ବର ନାହିଁ ପ୍ରୟୋଜନ ଚଳି ଯା ତୋର କିସ୍କିନ୍ଧା ଦେଶକୁ ନାରାୟଣ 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 ବାଲି ମୋତେ ବିଦାୟ ଦିଅନ୍ତୁ ଦେବଶ୍ରୀ। ଯାଅ ବାଲି ଅପେକ୍ଷା କରିବ ତୁମ କିସ୍କିନ୍ଧା ଦେଶରେ ନାରାୟଣ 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 ଯାଅ ବାଲି ଯାହା ଥିବ ତୋ କପାଳ ଲିଖନ କିଏ କ'ଣ କରିପାରିବ ନ ସତରେ ଠାକୁରେ ତୁମେ କେତେ ନାଟ ରସିଆ।